আমি চাହୁଁଛୁ ବିପୁଳ ସଂଖ୍ୟାରେ এটা ମିଲିୟନ ମିଲିୟନ ଭିଉ ଯାଉ ଆମର ଆଗ୍ରହ ଆଶା ଉତ୍ସାହିତ ବୋଲେ ଆମ ଜୀବନ ଆମେ ଫାଷ୍ଟ ଟାଇମ୍ ଭିଡ଼ିଓ ଫାଷ୍ଟ ଜଷ୍ଟ ଆଜି ତ ଷ୍ଟାର୍ଟ ହେଲା ଯୋଉ ମାନେ କ୍ୟାମେରା ଅନ୍ ହେଲା ଆମେ ଏଠି କହୁଛୁ ମାନେ ବ୍ଲଗ ଭିଡ଼ିଓ ଆମେ କେବେ କରୁନି ଆମେ କରୁନୁ ଏଟା ଆମେ ମାନେ ଯାହା କହୁଛୁ ଫେସ୍ ଟୁ ଫେସ୍ କହୁଛୁ ଭିଡ଼ିଓ ଡାଇରେକ୍ଟ ମୋବାଇଲରେ ହଉଛି ଆମେ କହୁଛୁ ଏଟା ଯାହା ପବ୍ଲିକ ଯିବ ଯାହା ଲୋକ କମେଣ୍ଟ ଦେବେ ସେୟାର କରିକି ଯାହା କରିବେ ଆମେ ଆଜି ପ୍ରଥମ କରୁଛୁ ଆମେ କେବେ କରିନୁ ଆମେ କଣ ଦେଖିବା ପାଇଁ ଟିକେ କହିବୁ କଣ ଯୋଉ ଜିନିଷ ନୂଆ ଅଛି ଆମେ ଦେଖିବୁ ନା ନୂଆ ଷ୍ଟକ୍ ଦେଖିବୁ ନୂଆ ସବୁ ଆମେ ଯାହା ନ୍ୟୁ ଷ୍ଟକ୍ ଆସିବ ଦେଖିବୁ ସାର୍ଟ ପ୍ୟାଣ୍ଟ ଟି ସାର୍ଟ ସବୁ ଆଇଟମ୍ ଦେଖିବୁ ଆକ୍ଚୁଆଲି ଆମେ ସେଲ୍ ଚ୍ୟାନେଲ ଅଛୁ ହେଲା ହଁ କହୁନ ତାପରେ କଣ ସେଲ୍ ଚ୍ୟାନେଲ ଅଛି ନା ହଁ କଣ କଣ ଜିନିଷ ଆମର ଆସୁଛି କୋଉ ଭେରାଇଟି ରହୁଛି କଣ ବ୍ରାଣ୍ଡ ରହୁଛି ହଁ ସବୁ ବ୍ରାଣ୍ଡ କେବଳ ରଙ୍ଗ ବ୍ରାଣ୍ଡ ଟିକେ ଭଲ କ୍ୱାଲିଟି ଆସୁଛି ସବୁ ବ୍ରାଣ୍ଡର ଅଛି ଆମର କ୍ୱାଲିଟି ରଙ୍ଗ ହେଉଛି ଫ୍ୟାନ୍ସି ଫଙ୍କି ଆଇଟମ୍ ସେ ଓଭର ସାଇଜ୍ ରହୁଛି ବ୍ୟାଗି ଫିଟ୍ ରହୁଛି ସବୁ ଏଇ ଯୋଉ ସବୁ ଟ୍ରେଣ୍ଡିଂ ଚାଲିଛି ସେ ସବୁ ଜିନିଷ ଆସିବ ନର୍ମାଲ ଭ୍ୟାନୁସିଲ ଲୁଇସଫିଲ୍ ବା ଭ୍ୟାନୁସିଲ ସେ ସବୁ ଫର୍ମାଲ ଅଫିସିଆଲ ୱେଜ୍ ଅଛି ବ୍ୟାଗିଂ ଫ୍ୟାଙ୍ଗିଂ ଇଏ ଜ୍ୟାକେଟ୍ ଜିନିଷ ହେଉଛି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଏଫଆଇ ବ୍ରାଣ୍ଡ ସେ ସାଉଥ ମୁଭିରେ ବି ବହୁତ ହିରୋ ପାକ୍ସଟା କହିଲେନି ଯେ ପାକ୍ସ ପାଇଁ ଇଣ୍ଟରନ୍ୟାସନାଲ ପାକ୍ସ ଇଣ୍ଟରନ୍ୟାସନାଲ ରେମଣ୍ଡ ବ୍ରାଣ୍ଡ ପାର୍କ ଏବଂ ପାକ୍ସ କଲର ପ୍ଲସ୍ ଏସବୁ ବ୍ରାଣ୍ଡ ହେଲା ତାର ପାକ୍ସର ଆଉ ଆମର ଅଛି ଲୁଇସ୍ ଫିଲି ଭାଇନସନ ଆଜି ଆମେ ନର୍ମାଲ ଆକାର ଭିଡ଼ିଓ ଆପଣଙ୍କୁ କହିକି ଛାଡୁଛୁ ୟାପରେ ନେକ୍ସଟ ଯୋଉ ଭିଡ଼ିଓ ଆମର ଆସିବ ସବୁ ବ୍ରାଣ୍ଡ ୱାଇଜ ଆପଣଙ୍କୁ ଆମେ ଭିଜିଟରେ ଦେଖେଇବୁ କଣ ଟିକେ ଆମକୁ ସବସ୍କ୍ରାଇବ କଲେ କଣ ଆପଣଙ୍କୁ ଆଜି ଏଟା ପ୍ରଥମ ଭିଡ଼ିଓ ଯାଉଛି ପ୍ରଥମ ଭିଡ଼ିଓଟା ଆମେ ଚାହୁଁଛୁ କେତେ ଭିଉ 100 ଖଣ୍ଡେ ଭିଉ ପକେଇ ଦବା ଫାର୍ଷ୍ଟ ଟାଇମ ପକେଇଲୁ ଭିଡ଼ିଓଟା ଦେଖି ଦେଖା ଅଛି ଆଉ ଦେଖ କୋଉ ଯାଏଁ ଯାଉ ଆଉ ଏଇ ଆମେ ଆସିକି 10 ଟଙ୍କା ଦେଖିଦେବା କଣ ହଉଛି ବର୍ତ୍ତମାନ ଆମେ ଫାର୍ଷ୍ଟ ଭିଡ଼ିଓ କରିଛୁ କିଛି ଏଡିଟ୍ ଫେଡିଟ୍ ଜାଣିନି ଏ ବିଷୟରେ ଆମେ କିଛି ଜାଣିନି ଆମେ ଚାହୁଁଛୁ ବିପୁଳ ସଂଖ୍ୟାରେ এটা ମିଲିୟନ ମିଲିୟନ ଭିଉ ଯାଉ ଆମର ଆଗ୍ରହ ଆଶା ଉତ୍ସାହିତ ହେଲେ এই ଭିଡ଼ିଓଟା ଯଦି ଭାଇରାଲ ହେବ ଆମେ ଆଉ ଗୋଟେ ଭିଡ଼ିଓ କରିବୁ ହେଲା ନହେଲେ ପୁଣି ତେଣୁକରି ଆମକୁ ଟିକେ ସପୋର୍ଟ କରି ଲାଇକ୍ କରି ଯାହା କରିବା କଥା ଜୟ ଜଗନ୍ନାଥ।